ତ ଆମର ଯେଉଁ 16/8/2022 ରୁ 30/8 2022 ଯେଉଁ ଆମେ ଡ୍ରାଇଭ୍ କରିଥିଲୁ ହେଲମେଟ୍ ଉପରେ, ପର୍ଟିକୁଲାର୍ଲି ଟୁ ହ୍ୱିଲର୍ସର ଯେଉଁ ହେଲମେଟ୍ ପିନ୍ଧୁଛନ୍ତି, ତ ସେଥର ଆମେ 24,474ଟା ଇ ଚାଲାଣ କରିଛୁ ଏବଂ 12,545ଟା ଡିଏଲ୍ ଆମେ ଡ୍ରାଇଭିଂ ଲାଇସେନ୍ସ, ବିଭିନ୍ନ ଲୋକ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଆମେ ସସ୍ପେଣ୍ଡ କରିଛୁ ଏବଂ 63 ଲକ୍ଷରୁ ଅଧିକ ପଇସା ଆମେ ଏପର୍ଯ୍ୟନ୍ତ କଲେକ୍ସନ୍ କରିସାରିଲୁଣି ଏବଂ ଆହୁରି ପାଖାପାଖି ଯାହା ଆମେ ଡାଟା ଦେଖିଛୁ ଆହୁରି 15 ଲକ୍ଷରୁ ଅଧିକ ଟଙ୍କା ଆମେ କଲେକ୍ସନ୍ କରିବୁ ଏବଂ ପାଖାପାଖି 828ଟା ଗାଡ଼ି ଆମେ ସିଜ୍ କରି ବିଭିନ୍ନ ପୋଲିସ୍ ଷ୍ଟେସନ୍ ରଖିଥିଲୁ ଏବଂ ଆର୍ ଟି ଅଫିସର୍ ମଧ୍ୟ କିଛି ରଖିଥିଲୁ, ତେଣୁ ସେଥିରୁ ପ୍ରାୟ ଅଧିକାଂଶ ଗାଡ଼ି ଆମର ରିଲିଜ୍ ହୋଇସାରିଲାଣି ଏବଂ ଏଇ ଯେଉଁ ଡ୍ରାଇଭ୍ ହେଇଛି ଏଇ ଯେଉଁ ମାସରେ, ଆସନ୍ତା ମାସରେ ମାନେ ଏଇ ଯେଉଁ କମିଂ ସରି ଏଇ ମାସରେ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଡ୍ରାଇଭ୍ କରିବାକୁ ଯାଉଛୁ, ଯେଉଁଟାକି ହେଲମେଟ୍ ନଥିଲେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଆପଣଙ୍କର ଡ୍ରିଙ୍କ୍ କରିକି ଗାଡ଼ି ଚଲାଉଛନ୍ତି, ଏକ୍ସେସ୍ ସ୍ପିଡ଼୍ରେ ଗାଡ଼ି ଚଲାଉଛନ୍ତି, ତ ଏ ପ୍ରକାର ସ୍କୁଲର ବିଭିନ୍ନ ପ୍ରକାର ନିୟମ ନ ମାନିକି ସ୍କୁଲ ପିଲାମାନେ ନେଉଛନ୍ତି, ତ ଏଇ ଟାଇପ୍ର ଡ୍ରାଇଭ୍ ଏ ମାସରେ ଆମର ବହୁତ ରିଗରସ୍ ରହିବ। ପାଖାପାଖି ଆମେ 15ରୁ 20 ଦିନ ପର୍ଯ୍ୟନ୍ତ ଆମେ କେବଳ ଡ୍ରାଇଭ୍ କରିବୁ, ତେଣୁ ଆଶା କରୁଛି ଆମର ଓଡ଼ିଶାବାସୀ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ବା ରୋଡ଼ ୟୁଜ୍ କରୁଛନ୍ତି ସେମାନେ ସତର୍କ ରୁହନ୍ତୁ, ଯାହା ଯାହା ନିୟମ ଅଛି ଆମର ଏମ୍ଭି ଆକ୍ଟରେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଗାଡ଼ି କମ୍ ସ୍ପିଡ଼୍ରେ ଚଲାନ୍ତୁ, ଡ୍ରିଙ୍କ୍ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ମାନି ଚଲାନ୍ତୁ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ଆଶା କରୁଛି। ଧନ୍ୟବାଦ।